ଉନ୍ନତ ପରିବହନ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବସ୍ଷ୍ଟାଣ୍ଡ। ଏହାକୁ ପ୍ରାଥମିକତା ଦେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଣିଛନ୍ତି ଆମ ବସ୍ଷ୍ଟାଣ୍ଡ ଯୋଜନା। ଓଡ଼ିଶାର ସମସ୍ତ ବ୍ଲକରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇ ଯାତ୍ରୀମାନଙ୍କ ସୁବିଧା ପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 23 ଆମ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇସାରିଥିବା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 13 ଜିଲ୍ଲାରେ ମୋଟ 20 ଆମ ବସ୍ଷ୍ଟାଣ୍ଡର ଲୋକାର୍ପଣ କରାଯାଉଛି। ଆମ ବସ୍ଷ୍ଟାଣ୍ଡ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ନେଉଛି ଏକ ଉଲ୍ଲେଖନୀୟ ଭୂମିକା।